ମାନେ 7 ତାରିଖରୁ ମୁଁ 10 ତାରିଖ ପର୍ଯ୍ୟନ୍ତ ବହୁତ ଟେନସନ ରେ ଥିଲି। 7, 8, 9, 10 4 ଦିନ ମୁଁ ବହୁତ ଟେନସନ ରେ ଥିଲି। ମାନେ ମୋର ସାଇକାଟିକ ପ୍ରୋବ୍ଲେମ ଅଛି, ଡିପ୍ରେସନ ପ୍ରୋବ୍ଲେମ ଅଛି, ହେଲେ ଯୋଉଟା କି 3 ବର୍ଷ 4 ବର୍ଷ ହେଇଯିବ। ତ ସେଥିପାଇଁ ମୁଁ ବେଶୀ କଥା ମୁଣ୍ଡରେ ପୁରାଏନି, ପାଗଳ ଭଳିଆ ହେଲି, ଖାଇଲିନି ପିଇଲିନି, ବହୁତ କିଛି ପ୍ରୋବ୍ଲେମ ହେଲା ମୋ ପାଇଁ, ମମି ବି ସଫର ହବାକୁ ହେଲା ମମିକୁ। ତ ସେଥିପାଇଁ ସେବେଠୁ ମୁଁ ମେଡିସିନ ଖାଉଛି, ଆରାମସେ ଅଛି, କିଛି କଥା ମୁଣ୍ଡରେ ପଶିଲେ ବି ମୁଣ୍ଡରେ ରହୁନି, ଭୁଲି ଯାଉଛି। ମାନେ ଯୋଉଟା କି ନିହାତି ଦରକାର ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଲେଖି ଦଉଛି, ଫୋନ ରେ ସେଭ କରିଦଉଛି କି କିଛି ବି, ବଟ୍ ମୁଁ ଏସବୁ ଜିନିଷ ମୁଣ୍ଡରେ ରଖିବା ପାଇଁ ଚାହୁଁଛି।